ମୋଦି ସରକାରର 6.28 ଲକ୍ଷ କୋଟି ଟଙ୍କାର ଘୋଷଣା। କରୋନା ମହାମାରୀ ଦ୍ୱାରା ଦେଶର କୃଷି, ଶିଳ୍ପ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ର ପ୍ରଭାବିତ ହୋଇଛି। ଏହିସବୁ କ୍ଷେତ୍ରକୁ ଆର୍ଥିକ ପ୍ରୋତ୍ସାହନ, ପୂର୍ବ ଭଳି ଦେଶର ଅର୍ଥନୀତିକୁ ସଜାଡ଼ିବା ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 6,28,993 କୋଟି ଟଙ୍କାର ପାଣ୍ଠି ଘୋଷଣା କରିଛନ୍ତି। ଏହି ପାଣ୍ଠି ମାଧ୍ୟମରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ, ମହାମାରୀ ଦ୍ୱାରା ପ୍ରଭାବିତ ବିଭିନ୍ନ କ୍ଷେତ୍ରର ପୁନରୁଦ୍ଧାର ପାଇଁ ବିଭିନ୍ନ ଯୋଜନା ଘୋଷଣା କରାଯାଇଛି। ପ୍ରୋତ୍ସାହନ ପାଣ୍ଠି ସମ୍ପର୍କରେ ଘୋଷଣା କରି ଅର୍ଥମନ୍ତ୍ରୀ ସୀତାରମଣ ସୋମବାର କହିଛନ୍ତି ଯେ ଆଠଟି କ୍ଷେତ୍ରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏଥିମଧ୍ୟରୁ ଚାରୋଟି ସମ୍ପୂର୍ଣ୍ଣ ନୂଆ ଯୋଜନା ହୋଇଥିବା ବେଳେ ଗୋଟିଏ ଯୋଜନା ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି। ମହାମାରୀ ପ୍ରଭାବକୁ ଦେଖି ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ପାଇଁ 50,000 କୋଟି ଟଙ୍କାର ପାଣ୍ଠି ଘୋଷଣା କରାଯାଇଛି। ଶିଶୁମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଅତିରିକ୍ତ 23,220 କୋଟିର ପାଣ୍ଠି ଘୋଷଣା କରାଯାଇଛି। ଘୋଷଣା କରାଯାଇଥିବା ନୂଆ ନିଶ୍ଚିତ ଋଣ ଯୋଜନାରେ 25 ଲକ୍ଷ ଲୋକ ଉପକୃତ ହେବେ ବୋଲି ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। କ୍ଷୁଦ୍ର ଓ ଅଣକ୍ଷୁଦ୍ର ଅନୁଷ୍ଠାନକୁ ସର୍ବାଧିକ 125 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବ। ପୁରୁଣା ଋଣ ପରିଶୋଧ ଉପରେ ଗୁରୁତ୍ୱପୂର୍ଣ୍ଣ ନ ଦେଇ ନୂଆ ଋଣ ପ୍ରଦାନ କରାଯିବ। ନୂଆ ନିଶ୍ଚିତ ଋଣ ଯୋଜନାରେ ସୁଧ ହାର 2%ରୁ କମ୍ ରହିବ। ସୀତାରମଣଙ୍କ ଘୋଷଣା ଅନୁଯାୟୀ ପର୍ଯ୍ୟଟନ ସ୍ଥଳୀକୁ ଶକ୍ତିଶାଳୀ କରିବାର ଯୋଜନା ରହିଛି। ଟ୍ରାଭେଲ ଏଜେନ୍ସିଗୁଡ଼ିକୁ 10 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବ। ସେହିପରି ପର୍ଯ୍ୟଟନ ସହାୟକମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ପ୍ରଥମ 5 ଲକ୍ଷ ପର୍ଯ୍ୟଟକଙ୍କୁ ମାଗଣା ଭିସା ଯୋଗାଇ ଦିଆଯିବ। ଜରୁରୀ ଋଣ ଗ୍ୟାରେଣ୍ଟି ଯୋଜନା ପାଇଁ ଅତିରିକ୍ତ 1.5 ଲକ୍ଷ କୋଟି ଟଙ୍କାର ଘୋଷଣା କରାଯାଇଛି। ଏହି ଯୋଜନାରେ ପୂର୍ବରୁ 3 ଲକ୍ଷ କୋଟି ଟଙ୍କା ଯୋଗାଇ ଦିଆଯାଉଥିବା ଆତ୍ମନିର୍ଭର ଭାରତ ଯୋଜନା ଅଧୀନରେ ଏସିଏଲଜିଏସ୍ ଘୋଷଣା କରାଯାଇଛି। ଏହି ଯୋଜନାରେ ଏମଏସଏମ ଗୁଡ଼ିକ ଋଣ ଯୋଗାଇ ଦିଆଯିବ। ଦେଶରେ ପ୍ରତି ଗାଁକୁ ବ୍ରଡବ୍ୟାଣ୍ଡ ସୁବିଧା ଯୋଗାଇ ଦିଆଯିବା ଲାଗି ସରକାର ଅତିରିକ୍ତ 19,041 କୋଟି ଟଙ୍କାର ଘୋଷଣା କରିଛନ୍ତି। ବିଦ୍ୟୁତ ବ୍ରଡବ୍ୟାଣ୍ଡ ବ୍ୟବସ୍ଥା ସଂସ୍କାର ନିମନ୍ତେ 3.3 ଲକ୍ଷ କୋଟି ଟଙ୍କାର ଘୋଷଣା କରାଯାଇଛି। ଏହି ଯୋଜନାରେ ରାଜ୍ୟର ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକୁ ଭିତ୍ତିଭୂମି ବିକାଶ ନିମନ୍ତେ ଅର୍ଥ ଯୋଗାଇ ଦିଆଯିବ। ସାର ତିଆରି ସବସିଡି ବାବଦକୁ ଅତିରିକ୍ତ 14,775 କୋଟି ଟଙ୍କା ଦେଇଛନ୍ତି। ଉତ୍ତର ପୂର୍ବ ଆଞ୍ଚଳିକ କୃଷି ବଜାର ନିଗମର ପୁନରୁଦ୍ଧାର ପାଇଁ 7,745 କୋଟି ଟଙ୍କା, ଜାତୀୟ କର୍ପୋରେଟ ବୀମା କମ୍ପାନୀ ଲାଗି 33,000 କୋଟି ଟଙ୍କା, ଏକ୍ସପୋର୍ଟ ଇନ୍ସୁରାନ୍ସ କଭର ନିମନ୍ତେ 88,000 କୋଟି ଟଙ୍କାର ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଆତ୍ମନିର୍ଭର ଭାରତ ଯୋଜନାକୁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 2021 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଖବରଟି ସବୁ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ଫୁଲ୍ ଦେଖିଥିବାରୁ ଧନ୍ୟବାଦ।